ବରିଷ୍ଠ ନାଗରିକଙ୍କର ଆଜି ତୀର୍ଥଯାତ୍ରା ଟ୍ରେନରେ ଶୁଭାରମ୍ଭ ହେଲା। ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟଙ୍କର ଆଜି ଯୋଉ ବରିଷ୍ଠ ନାଗରିକମାନଙ୍କ ପାଇଁ ଯୋଉ ଯାତ୍ରା, ସମସ୍ତ ନାଗରିକମାନଙ୍କ, ବରିଷ୍ଠ ନାଗରିକମାନଙ୍କରେ ଉଲ୍ଲାସ ଥିଲା, ଖୁସିର ଲହରୀ ଥିଲା ଯେ ଆମେ ମା କାମାକ୍ଷା ଦେବୀ ଏବଂ କଲିକତାରେ ଦକ୍ଷିଣକାଳୀ ଏବଂ ବେଲୁର ମଠ ତିନୋଟି ଜାଗାକୁ ଯିବେ ଏବଂ ସେମାନେ ଖୁସିର ସହିତ ସମସ୍ତଙ୍କର ମଙ୍ଗଳ ପାଇଁ ଏବଂ ତାଙ୍କର ପରିବାରର ମଙ୍ଗଳ ପାଇଁ, ଆମ ଅନୁଗୁଳର ମଙ୍ଗଳ ପାଇଁ ଏବଂ ଅନୁଗୁଳ ଜିଲ୍ଲାର ମଙ୍ଗଳ ପାଇଁ ଏବଂ ସମସ୍ତଙ୍କ ମଙ୍ଗଳ ପାଇଁ ମାଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି। ସେଟା ଗୋଟେ ସୁନ୍ଦର ପଦକ୍ଷେପ। ତେଣୁ ଆମେମାନେ ସମସ୍ତେ ତାଙ୍କୁ ଆଜି ସ୍ୱାଗତ କଲୁ ଏବଂ ଏଠୁ ଅଭିନନ୍ଦନ ଜଣାଇ ତାଙ୍କୁ ଶୁଭେଚ୍ଛା ଦେଇକି ଯାତ୍ରାର ସଫଳ ପାଇଁ ପ୍ରଭୁ ଜଗନ୍ନାଥ, ମା ବୁଢ଼ୀ ଠାକୁରଙ୍କ ଅନୁଗୁଳ ଜିଲ୍ଲା ପ୍ରଶାସନ ତରଫରୁ ଏଣ୍ଟାୟାର ଅନୁଗୁଳ ଜିଲ୍ଲାର ଯେଉଁ ଆଠଟି ବ୍ଲକ ଅଛି, ସେଥିରୁ 104 ଜଣଙ୍କର ନାଗରିକ ବଛା ହେଇ ତାକୁ ତୀର୍ଥଯାତ୍ରା ଆଜିର ସରକାରଙ୍କର ଯେଉଁ ବରିଷ୍ଠ ନାଗରିକ ସ୍କିମ୍ ଅଛି, ସେହି ସ୍କିମ୍ ଅନୁସାରେ ଆମେ ତାଙ୍କୁ ପଠାଗଲା କଲିକତା, ଆମ କଲିକତା ଏବଂ କାମାକ୍ଷା। 104 ଜଣ। ଏଠୁ ନାଇଁ, ଏଠୁ ଯିବେ ସମ୍ବଲପୁର। ସମ୍ବଲପୁରରେ ରହିବେ, ଆଜି ତାଙ୍କର ରାତ୍ରି ଯାପନ ସେଠି। କାଲି 11ଟା ବେଳକୁ ସମ୍ବଲପୁର, ଅନୁଗୁଳ ଆଉ କିଛି ଜିଲ୍ଲାର ମାନେ ସ୍ପେଶାଲ ଟ୍ରେନ୍ ତାଙ୍କୁ କରାଯାଇଛି। ସ୍ପେଶାଲ ଟ୍ରେନ୍।